ଆଜିର ବ୍ରେକିଂ ଖବର, ନୂଆପଡ଼ାରେ ବଡ଼ ଗୋଳମାଳ, ବିଜେପିକୁ ଭାରି ପଡ଼ୁଛି କଂଗ୍ରେସ। ନୂଆପଡ଼ାରେ କଂଗ୍ରେସର ଝଟକା, ବିଜେପିରେ ଚିନ୍ତା ଭାବ। ବିଜେପି ପାଇଁ ଖରାପ ଖବର, କଂଗ୍ରେସ ଖେଳିଲା ବଡ଼ ଖେଳ ନୂଆପଡ଼ାରେ। ନୂଆପଡ଼ାର ରାଜନୀତିରେ ଗୋଳମାଳ, ବିଜେପିକୁ ଧକ୍କା ଦେଲା କଂଗ୍ରେସ। ଦର୍ଶକ ବନ୍ଧୁ, ନୂଆପଡ଼ାରେ ରାଜନୀତିରେ ଏବେ ଆସିଛି ନୂଆ ମାଡ଼। କଂଗ୍ରେସର ନେତାମାନେ ନିଜ ଦଳକୁ ମଜବୁତ କରିବାକୁ ନୂଆ ଯୋଜନା ନେଇଛନ୍ତି, ଯାହାକି ବିଜେପି ପାଇଁ ହେଇପାରେ ବଡ଼ ଚ୍ୟାଲେଞ୍ଜ। ବିଜେପିର ଅଭିଯୋଗ, କଂଗ୍ରେସ ଲୋକମାନଙ୍କୁ ଭୁଲ ପ୍ରଚାର ଦେଇ ଗୋଳମାଳ ସୃଷ୍ଟି କରୁଛି। ଆଉ କଂଗ୍ରେସ କହୁଛି, ଜନତା ଏବେ ପରିବର୍ତ୍ତନ ଚାହୁଁଛନ୍ତି। ଜିଲ୍ଲାରେ ରାଜନୈତିକ ଭାବେ ଚାଲିଛି ଜୋର ମୁହଁମାଡ଼। ଏହା ଦେଖି ଲୋକ ମଧ୍ୟ କହୁଛନ୍ତି, ଏବେ ନୂଆପଡ଼ାର ଫଳାଫଳ ହେବ ଅନୁମାନ ଭିତରେ ନୁହେଁ। ନୂଆପଡ଼ାରେ ଏବେ କଂଗ୍ରେସ ସିଧାସିଧି ଟାର୍ଗେଟରେ ନେଇଛି ବିଜେପିକୁ। କଂଗ୍ରେସ କହିଛି, ଏହା ଯୁଦ୍ଧ ନୁହେଁ, ରଣଯୁଦ୍ଧ ହୋଇପାରେ। ଗ୍ରାଉଣ୍ଡରେ ଜୋରଦାର ପ୍ରଚାର ଚାଲିଛି, ଯେଉଁଠି କଂଗ୍ରେସ ନେତାମାନେ କହୁଛନ୍ତି, ବିଜେପି ମାତ୍ର ଆଶ୍ୱାସନା ଦେଇଛି, କାମ କିଛି ହୋଇନି। ସ୍ଥାନୀୟ ମସଲାରୁ ଆରମ୍ଭ କରି ରାଜ୍ୟସ୍ତରର ଅସନ୍ତୋଷ ପର୍ଯ୍ୟନ୍ତ ସବୁକିଛି କଂଗ୍ରେସ ଏବେ ବିଜେପିର ମୁହଁ ଉପରେ ନେଇ ଆସୁଛି। ଅନ୍ୟପଟେ ବିଜେପି ମଧ୍ୟ ପିଛୁ ହଟୁନାହିଁ। ସେମାନେ କହୁଛନ୍ତି, କଂଗ୍ରେସର ଅସନ୍ତୋଷ ଅଧିକ, ଜନତା ବିଶ୍ୱାସ ରଖୁଛନ୍ତି ବିଜେପି ଉପରେ। ନୂଆପଡ଼ାରେ ଏହି ଦୁଇ ଦଳର ମୁହଁମାଡ଼ ଆସନ୍ତା ନିର୍ବାଚନକୁ କରିଦେଇଛି ଅତି ରୋମାଞ୍ଚକ। ଦର୍ଶକ ବନ୍ଧୁ, ଗୋଟେ ପଟେ ବିଜେଡି ଆଉ ଗୋଟେ ପଟେ କଂଗ୍ରେସ, ମଝିରେ ରହିଛି ବିଜେପି, ଯିଏକି ଏଇଥରର ନୂଆ ସରକାର। କ'ଣ ଆପଣମାନଙ୍କୁ ଲାଗୁଛି କି ବିଜେପିର ଏଇଥର ଆସିବ କି? ନୂଆପଡ଼ାରେ ଏବେ ଜନତା ମଧ୍ୟ ଦୁଇ ଦଳର ମୁହଁମାଡ଼କୁ ନିହାରି ଅଛନ୍ତି। ଗାଁ ଠାରୁ ସହର ପର୍ଯ୍ୟନ୍ତ ଆଲୋଚନା ଏବେ କିଏ ଜିତିବ। ଏପଟେ ନିଜେ ବିଜେଡିରେ ବି ମଧ୍ୟ ଡାଇରେକ୍ଟ ନବୀନ ପଟ୍ଟନାୟକ ଆସି ପ୍ରଚାର ମଞ୍ଚରେ ଠିଆ ହେଉଛନ୍ତି। ସେପଟେ କଂଗ୍ରେସ ତାର ନିଜର ଲୋକଙ୍କର ଭଲ କାମରେ ଲାଗି ପଡ଼ିଛି। ଏପଟେ ବିଜେପି ଯାହା କହି ଚାଲିଛି, ତାହା ଆଗରୁ ମଧ୍ୟ କରିନାହିଁ କି ଏବେ ବି କରିନାହିଁ। କିଛି ଲୋକ କହୁଛନ୍ତି, ବିଜେପି ଭଲ କାମ କରିଛି, ତେଣୁ ଏଥର ସେମାନେ ଜିତିପାରନ୍ତି। ଆଉ କିଛି ଅନ୍ୟ କହୁଛନ୍ତି, କଂଗ୍ରେସ ଏଥର ନୂଆ ଯୋଜନା ନେଇଛି, ଲୋକ ମନ ଫେରିପାରେ। ସମ୍ପୂର୍ଣ୍ଣ ଜିଲ୍ଲାରେ ରାଜନୀତିର ଉତ୍ସାହ ଚୂଡ଼ାନ୍ତ ସୀମାକୁ ପହଞ୍ଚିଛି। ଜନତା କହୁଛନ୍ତି, ଏଥର ଫଳାଫଳ ହେବ ଅନୁମାନ ଭିତରେ, ଏକ ନୂତନ ଚମତ୍କାର ଦେଖିବାକୁ ମିଳିପାରେ। Bureau report, news live 8।